ସମାଜର କଲ୍ୟାଣ ନିମନ୍ତେ ସଦାସର୍ବଦା ଦୁଇ ପାଦ ଆଗରେ ରହି ରକ୍ତ ଅଭାବକୁ ପୂରଣ କରୁଥିବା ସଂଗଠନ ଦି ବ୍ଲଡ୍ ଡୋନର୍ସ ଓଡ଼ିଶା ସଂସ୍ଥା କରୋନା ମହାମାରୀର ବିଧ୍ୱଂସକାରୀ ପରିସ୍ଥିତିରେ ଏ ସମାଜକୁ ସୁସ୍ଥ, ଶୃଙ୍ଖଳିତ ଏବଂ ଅର୍ଥନୀତିକୁ ସୁଦୃଢ଼ କରି ଗଢ଼ିବା ପାଇଁ ନିଜ ଜୀବନ ଓ ସଂସାରକୁ ଉପେକ୍ଷା କରି ଅହରହ ଲାଗି ପଡ଼ିଥିବା ସମସ୍ତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଗଣମାଧ୍ୟମ ପ୍ରତିନିଧି ଓ ପୋଲିସ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧି ଯଥା ମିଡିଆ ସେବା ସଂଘ ଟାଙ୍ଗିର ସମସ୍ତ ସଦସ୍ୟ ତଥା ସଭାପତି ରବୀନ୍ଦ୍ର କୁମାର ରାଣା, ଉପଦେଷ୍ଟା ଭାଗୀରଥୀ ଛୋଟରାୟ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଉତ୍ତରୀୟ ବେଶରେ ସମ୍ମାନିତ, ପୁଷ୍ପ ଓ ଉପଢୌକନ ସହିତ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ସରକାରୀ ନିୟମ ଓ କଟକଣାକୁ ମାନି, ସାମାଜିକ ଦୂରତ୍ୱକୁ ସମ୍ମାନ ଦେଇ ବିଭିନ୍ନ ସ୍ଥାନରେ ସଫଳ ରୂପରେ ଅନୁଷ୍ଠିତ ହୋଇଥିଲା। ସଂଗଠନର ସଭାପତି ଅଧ୍ୟାପକ ଶ୍ରୀ ରଞ୍ଜନ କୁମାର ମହାପାତ୍ର ଏବଂ ସମ୍ପାଦକ ପଣ୍ଡିତ ବିନୟ ଭୂଷଣ ମିଶ୍ର, ସଂଗଠନର ସକ୍ରିୟ ସଦସ୍ୟ ପ୍ରମୁଖ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହୋଇଯାଇଛି। ଆମେ ଆଜି ଆମ ଅର୍ଗାନାଇଜେସନ୍ ବ୍ଲଡ଼ ଉପରେ କାମ କରେ। ଆମର ଉଦ୍ଦେଶ୍ୟ ଯେ କି ରକ୍ତ ପାଇଁ ଯେମିତି କିଛି କାହାରି ଅସୁବିଧା ନ ହେବ ପ୍ରଥମ। ତ ଆମେ ସେଥିପାଇଁକା ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆମ ଅର୍ଗାନାଇଜେସନ୍ କାମ କରେ ଏବଂ ପାଖାପାଖି 20ଟା ଅର୍ଗାନାଇଜେସନ୍, 20ଟା ଜିଲ୍ଲାରେ ଆମ ଅର୍ଗାନାଇଜେସନ୍ କାମ କରୁଛି ବର୍ତ୍ତମାନ ସୁଦ୍ଧା। ଆଉ କିଛି ଜିଲ୍ଲାକୁ ବି ଆମେ କାମ କରିବୁ ବୋଲି ଚିନ୍ତା କରୁଛୁ। ଏବଂ ଆମର ଏ ସମ୍ବର୍ଦ୍ଧନା ଉତ୍ସବ ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଆମେ କରିଥିଲୁ ବାଣପୁରରେ, ଦ୍ୱିତୀୟ ପର୍ଯ୍ୟାୟ ଟାଙ୍ଗିରେ ଆମେ କରୁଛୁ। ତ ଆମର ଏଇ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ? ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଜିକା ଡେଟ୍ରେ ଯେଉଁଭଳି କରୋନା ଭାଇରସର ପ୍ରଭାବ କେବଳ ଓଡ଼ିଶା ନୁହେଁ କି ଭାରତ ନୁହେଁ, ଆମର ଟୋଟାଲ ବିଶ୍ୱକୁ ଯେଉଁଭଳି କବଳିତ କରି ରଖିଛି, ଆଉ ତାକୁ ସାମ୍ନା କରିବା ପାଇଁ ଆମର ଯେଉଁ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀ କୁହନ୍ତୁ କିମ୍ବା ଯେଉଁମାନେ ଆମର ଝାଡ଼ୁ ମାରୁଛନ୍ତି, ସେମାନେ ବି ସମସ୍ତେ, ତ ଆମର ମିଡ଼ିଆ ବନ୍ଧୁମାନେ ଯେଭଳି ଭାବରେ ନିଜ ସଂସାରକୁ ତୁଚ୍ଛ କରି ସବୁ କଷ୍ଟକୁ ସାମ୍ନା କରି ଆମ ପାଇଁ ଲଢ଼ୁଛନ୍ତି, ଆମେ ସେଥିପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଚିନ୍ତା କଲୁ ଏବଂ ଆମର ଶ୍ରଦ୍ଧାର ସହିତ ସେମାନଙ୍କୁ ଫୁଲ ଚନ୍ଦନ ଏବଂ ଉପଢୌକନ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରୁଅଛୁ। ଆଜି ଆମର ଯେଉଁ ସମ୍ମାନ କରାହେଲା, ଫେଡେରେସନ୍ ଆଉ ମେଡ଼ିକାଲ ଆଉ ମଧ୍ୟ କିଛି ଭାଇ ସମ୍ମାନ ସମ୍ମାନ କରାଯାଇଛି, କାହିଁକି ନା ସମାଜରେ ଏମାନେ ବହୁତ କିଛି କାମ କରୁଛନ୍ତି। ଯେମିତି ଆମ ଘରେ ଦେଖିକି ଟିଭି ଦେଖୁଛେ, କେମିତି କେଉଁଠି ଜାଣିପାରୁଛେ, ତେବେ ଆମର ସାମ୍ବାଦିକମାନେ ଆମର ନିଜର ଜୀବନ ଯୋଜନା କରିକି ଆମର ଆଜି ଆମର କରିକି ଆମର ଯେଉଁ ବାର୍ତ୍ତା ଦେଉଛନ୍ତି, ତେବେ ଆମ ସେଇ ସବୁ ଉପଲକ୍ଷେ ଆମେ ଆଜି ସାମ୍ବାଦିକଙ୍କୁ ଆଜି ସମ୍ମାନ କରି ଆମେ ଆମ ସଂଗଠନର ସଭାପତି, ସମ୍ପାଦକ ଆମର ଲକ୍ଷ୍ୟ କରି ଆମେ ଆଜି ଟାଙ୍ଗିର ଭାଇମାନେ ଆଜି ସମ୍ବାଦ କରାଯାଇଛି। ଖୋର୍ଦ୍ଧାରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।